हेलो एवरीवन, समस्त स्वागत बी ए लर्नर यूट्यूब चैनल को। आज आम डिस्कसन करवा बेसिक कंडीशंस ऑफ रेडीनेस, मैच्योरेशन, मोटिवेशन, टास्क एंड मेथड्स। तो भल भाव वीडियो को देखिब प्रथम रु शेष पर्यंत। ता पूर्व तुम्हें जदि चैनल को सब्सक्राइब करना हो सब्सक्राइब करनी, बेल आइकन में प्रेस कर, जहाँफल कि परवर्त वीडियो नोटिफिकेशन तुम पाक इजिली पहुंची जीव। तेज लर्निंग कंडीशंस तो आम जाना, ता पूर्व जाने रखा लर्निंग कौन। मुगुरु कही लर्निंग शिक्षण कौन, आउ थे ये तुमको मन पकईदेवी कहीं आम लर्निंग कंडीशन सब पढ़ाक जाऊँ। तो ह्वाट इज लर्निंग देखा। लर्निंग इज ए प्रोसेस ऑफ एक्वायरिंग न्यू अंडरस्टैंडिंग, नॉलेज, बिहेवियर्स, स्किल, वैल्यू एंड एटीट्यूड। लर्निंग शिक्षण हूँ गोटे प्रक्रिया जहाद्वारा कि पिला नुआ नुआ तथ्य एक्वायर करे, इनफर्मेशन नॉलेज एक्वायर करे, स्किल एक्वायर करे, तार बिहेवियर परिवर्तन होता है, व्यवहारगत परिवर्तन तार आसी थाए, आउ जो परिवर्तन तार आसुची बा ता भीतर जो परिवर्तन टा होची सेटा स्थायी होता है। बुझीगला, जदि स्थायी परिवर्तन पिला भीतर आसुची तार एक्सपीरियंस रु तबे जाइकि आमे ताको शिक्षण बा लर्निंग बोली कहिबा। लर्निंग इज ए चेंज इन बिहेवियर अफ द लर्नर एज ए रिजल्ट अफ एक्सपीरियंस। निज एक्सपीरियंस रु जदि व्यवहारगत परिवर्तन पिला भितर आसुची तबे ताकु आमे लर्निंग बा शिक्षण बोली कहिबा, जेटा कि तुम्हें समस्ते जान। रेडीनेस इज द स्टेट अफ बिंग प्रिपेयर्ड टू डू समथिंग। रेडीनेस टा होची किछि जिंस करिबा पई हेले, किछि जिंस सिखिबा पई हेले आगे निजको प्रिपेयर करिबाकु पड़े, निजर विल पावर को डेवलप करिबाकु पड़े। तुम जदि इच्छा शक्ति थिबो तबे तुम निजको प्रिपेयर करिबो, प्रिपेयर जदि तुम थिबो तबे लर्निंग टा इजीली हेई पारिबो। बेसिक नीड्स अफ स्टूडेंट्स मस्ट बी सैटिस्फाइड बिफोर दे आर रेडी और कैपेबल ऑफ लर्निंग। तो लर्न करिया पूर्वरु किछि जिंस सिखिबा पूर्वरु बेसिक नीड गोटे रहिजे जेटा को आमे कहउछु रेडीनेस, मौलिक आवश्यकता होउछि रेडीनेस। लर्निंग रेडीनेस इज द फिजिकल, मोटर, सोशियो इमोशनल, बिहेवियरल, लिंग्विस्टिक एंड कॉग्निटिव स्किल्स इंडिकेटिंग प्रिपेयर्डनेस टू रिसीव फॉर्मल एजुकेशन। तो रेडीनेस टा कोन ना फिजिकली, मेंटली, लिंग्विस्टिकली, कॉग्निटिव स्किल पिला भितर जदि डेवलप हेइथिबो, ए सब प्रक्रिया रे जदि पिला रेडी थिबो, प्रस्तुत थिबो, तबे से फॉर्मल एजुकेशन इजिली सिखि परिबो। फॉर्मल हो किबा नॉन फॉर्मल हो सेतरे किछि फरक पड़ेनी, किंतु जदि से प्रिपेयर थिबो तबे कोनोसी जिंस को से इजिली सिखि परिबो। तो फैक्टर गुडा को तो आमे देखिबा, मो आप टिके तुमको बुझी दउ छी, रेडीनेस ता तुमे क्लियर होबा निहाते बारे जरूरी। गोटे एग्जांपल दउ छी, जदि सपोज मते जर होई छी, मते जर होई छी, तुमे आनी कि मते गोटे मैथ सॉल्व करबा को कहउछो, मो फिजिकली रेडी नहो, जेहेतु मते ज्वर होइछि, मते भल लागुनि, म फिजिकली रेडी नहो, तुमे किंतु मते कहउछो मैथ करिया पे, म करि परिबि कि? म करि परिबि नाहि, किछि लर्न भी म करि परिबि नाहि। मैथटा करिथिले म किछि लर्न करथांति, किंतु म किछि लर्न करि परिबि नाहि, काहेकि ना म फिजिकली वीक अछि, फिजिकली म रेडी नाहि। सेमिति जदि तुम घरे किछि झगडा होइछि बा इमोशनली तुमे वीक अछ, सेही टाइम रे टीचर गोटे क्लास नउछन्ति, तुम मन सेठी लागिबो नाहि, तुमे किसी सीखी पारिबो नाही, कहीं ना इमोशनली तुम्हें रेडी ना हो। तो सब प्रकार रेडीनेस टा पिला पई निहाती भाबरे जरूरी, किसी जदि पिला लर्न करबा को जाउथबो, बुझियला। तो एई एग्जांपल टा भी हेई पारिबो, जदि तुम्हें स्कूटी चलेबा को चाहू जो बा स्कूटी चलेबा को इच्छा तुमर अछि, जदि इच्छा अछि तबे निजो को तुम्हें प्रिपेयर करबो केमिति ना, प्रथमे तुम्हें साइकिल तो सीखीथिबा दरकार, नले स्कूटी टा केमिति चलेई पारिबो, बुझियला। तो साइकिल सीखिबा पर्यंत तुम्हें रेडी हेथिबा दरकार, तुमर इच्छा शक्ति थिबा दरकार स्कूटी चलेबा पई, देन तुम्हें इजिली से जिनसटा को सीखी पार। फोर्सफुली जन को कह स्कूटी चला से केवे सीखी पार ना, से जिन बारंबार पड़ जाए सीखी पार ना, बुझेगा। तो कौटना कौटि विलिंग पावर टा आउ रेडीनेस टा लर्निंग निहाती भाव में जरूरी। तो कौन रही फैक्टर्स देखी ना, एंजाइटी लेवल कौन ना, पिला भितर जदि राग चिड़चिड़ा गुण बेसी मात्र अच्छी तेज रेडी करने कौन जिन शिखा रेडी करने निहाती भाव में डिफिकल्ट रही है, यहाँ गोटे फैक्टर रही रेडीनेस र। मोटिवेशन, मोटिवेशन गोटे इम्पोर्टेंट रोल प्ले करे, जन को जदि आमे मोटिवेट करेबा सबुबले ताकु आमे मोटिवेट करेबा तबे ताकु आमे कोठना कोठी प्रिपेयर करूचु, रेडी करूचु गोटे जिनस सिखिया पई, गोटे जिनस करिया पई। जदि बि से मने मने हेरेस फील करूची, निजको तोळुआ फील करची, निजको फेलियर बोली भाबुची, किंतु जदि मोटिवेट आमे ताकु करिबा तबे आमे ताकु रेडी करिबा नेक्स्ट स्टेप को जिबा पई। तो मोटिवेट मोटिवेशन टा निहाती भाबरे जरूरी। फ्रेम ऑफ माइंड, केते लेवल रो पिला कैपेबल, केते तारो कॉग्निटिव डेवलपमेंट हेइची सेही लेवल अनुसार आमे ताकु रेडी करिबा। डेवलपमेंटल स्टेजेस, तार स्टेज अनुसार केते तारो डेवलप हेइची सेही अनुसार आमे ताकु रेडी करिबा, नहे कि दशम श्रेणी रो पाठ को आनी कि द्वितीय श्रेणी पिला को करिबा को कहिबा, ताकु सेही अनुसार रेडी करिबा को हम ट्राई भी करिबा, सेमिति केबे भूल ले करिया कथा नहो, कहि ना जो स्टेज रे पिलार जेतकी डेवलपमेंट हबवा कथा सेतकी हेइथिबो जदि आमे सेही अनुसार ताकु प्रिपेयर करिबा। तापर एज मध्य सेम जिंस रहला, रिस्क टेकिंग बिहेवियर, पिला जदि पछ घुंचा दउथबो कोनो जिंस करिया पई, तो ताकु आमे रिस्क टेकिंग बिहेवियर से केमिति नबो,
ମାନେ ଭୁଲ ବି ହଉ ଫେଲିଅର ବି ପିଲା ହଉ କିନ୍ତୁ କିଛି ଗୋଟେ ଇନିସିଏଟିଭ୍ ନଉ, ଏଇ ଜିନିଷ ଆମେ ତାକୁ ଶିଖେଇବା, ଏଇ ଜିନିଷ ପ୍ରତି ତାକୁ ମୋଟିଭେଟ୍ କରେଇବା, ତାକୁ ରେଡ଼ି କରେଇବା। ତାପରେ ଦେଖିବା ଫିଅର, ଫିଅର କ'ଣ ନା ପିଲା ବହୁତ କିଛି ଜିନିଷ କରିବା ପାଇଁ ପ୍ରଥମେ ଭୟଭୀତ ହେଇଯାଆନ୍ତି, ତ ତାକୁ ଆମେ ସପୋର୍ଟ ଦେବା, ତାକୁ ରେଡ଼ି କରେଇବା, ଫିଅରନେସ୍ଟାକୁ ତାର ହଟେଇବା। ମାନେ ଭୟଭୀତ ସେମାନେ ହେଇକି ନିଜକୁ ରେଡ଼ି କରିପାରନ୍ତି ନାହିଁ, ତ ସେ ଜିନିଷଟାକୁ ଟିଚରଙ୍କର କାମ, ପ୍ୟାରେଣ୍ଟସଙ୍କର କାମ, ତାଙ୍କୁ କେମିତି ସପୋର୍ଟ କରିବା, କେମିତି ଇନସ୍ପାୟାର କରିବା, ତ ଏଇସବୁ ଜିନିଷ ରହିଲା ରେଡ଼ିନେସ୍ର ଫ୍ୟାକ୍ଟର୍ସ। ଦେନ୍ ଦେଖିବା ମେଚୁରେସନ୍ ଆଣ୍ଡ ଲର୍ଣ୍ଣିଂ। ମେଚୁରେସନ୍ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଲର୍ଣ୍ଣିଂରେ, ୱିଦାଉଟ୍ ମେଚୁରେସନ୍ ଲର୍ଣ୍ଣିଂ କେବେ ସମ୍ଭବ ନୁହେଁ। ମେଚୁରେସନ୍ ଇଜ୍ ଏନ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର୍ ଫର୍ ଲର୍ଣ୍ଣିଂ, ୱିଦାଉଟ୍ ଦ ମେଚୁରେସନ୍ ୱାନ୍ କ୍ୟାନ୍ ନଟ୍ ଲର୍ଣ୍ଣ ଦ ଏକ୍ଜାକ୍ଟ ଥିଙ୍ଗ୍ ହ୍ୱିଚ୍ ହି ହେଜ୍ ଟୁ ଲର୍ଣ୍ଣ ଇନ୍ ଦ ଇନ୍ ଏ ଷ୍ଟେଜ୍ ଅର୍ ପିରିୟଡ୍ ଅଫ୍ ଲାଇଫ୍। ତ ଯେଉଁ ଷ୍ଟେଜ୍ରେ ପିଲା ଯେତିକି ଜିନିଷ ଶିଖିବା କଥା, ଯଦି ତା ଭିତରେ ପରିପକ୍ଵତା ସେତିକି ବୟସ ଅନୁସାରେ ଆସିନଥିବ, ତେବେ ସେଇ ଜିନିଷକୁ ସେ ଶିଖିପାରିବ ନାହିଁ। ତ ଏକ୍ଜାମ୍ପଲ୍ ଦେଉଛି, ଦେଖ ଯଦି 5 ବର୍ଷର ପିଲା ଭିତରେ ଯେତିକି କ୍ରାଇଟେରିଆ ରହିବା କଥା, ଯେମିତିକି ସିଏ ଫ୍ଲୁଏଣ୍ଟଲି କଥା କହିପାରିବ, ଦୌଡ଼ିପାରିବ, ସାଇକେଲିଂ କରିପାରିବ, ଏସବୁ ଜିନିଷ ତା ଭିତରେ ରହିବା କଥା, କିନ୍ତୁ 5 ବର୍ଷର ପିଲା ଯଦି 2 ବର୍ଷର ପିଲା ଭଳିଆ ବିହେଭ୍ କରୁଛି, ବା 2 ବର୍ଷର ପିଲା ଭିତରେ ଯେତିକି ମେଚୁରିଟି ଆସିଛି, 5 ବର୍ଷର ପିଲା ଭିତରେ ମଧ୍ୟ ସେତିକି ମେଚୁରିଟି ଆସିଛି, ତାର ଅଧିକା ମେଚୁରିଟି ଆଉ ହେଇପାରି ନାହିଁ। ତ ସିଏ 5 ବର୍ଷର ଗୋଟେ ନର୍ମାଲ୍ ପିଲା ଯେତିକି ଏଚିଭ୍ କରିପାରୁଛି, ସିଏ କରିପାରିବ କି? କରିପାରିବ ନାହିଁ, କାହିଁକିନା ତା ଭିତରେ 2 ବର୍ଷ ଭଳିଆ ମେଚୁରିଟି ଆସିଛି। ତ ମେଚୁରିଟିରେ କେଉଁଠି ନା କେଉଁଠି ଲର୍ଣ୍ଣିଂ ଉପରେ ବହୁତ ଇମ୍ପାକ୍ଟ ପକାଏ। ତ ଯେତିକି ଜିନିଷ ପିଲା ଶିଖିବା କଥା ସେତିକି ଜିନିଷ ସେ ଶିଖିପାରେ ନାହିଁ ୱିଦାଉଟ୍ ମେଚୁରିଟି। ତ ଏଇଠି କ'ଣ କୁହାହେଇଛି ନା ଇନଫାଣ୍ଟ ଟୁ ଟୁଡଲର୍ ହାଡ଼କୁ ଯେତେବେଳେ ପିଲା ଯାଏ, ସେତେବେଳେ ତାର ରେପିଡ୍ ଗ୍ରୋଥ୍ ହେଇଥାଏ, ଫିଜିକାଲି, ମେଣ୍ଟାଲି, ସୋସିଆଲି, ସବୁ ପ୍ରକାର ରେପିଡ୍ଲି ଗ୍ରୋଥ୍ଟା ହେଇଥାଏ, ଯେଉଁଟାକି ଆମେ ଡେଭଲପମେଣ୍ଟ ଷ୍ଟେଜ୍ରେ ପଢ଼ିଥିଲୁ। ତ ଆଉ ଗୋଟେ ଜିନିଷ ଏଠି କୁହାହେଇଛି, ଯଦି ପିଲା ଚାଲିପାରିବ ନାହିଁ ତ ସିଏ ଦୌଡ଼ି ମଧ୍ୟ ପାରିବ ନାହିଁ, ଯଦି ଗୋଟେ ପିଲା କଥା କହିପାରିବ ନାହିଁ ତେବେ ସିଏ ବହି ମଧ୍ୟ ପଢ଼ିପାରିବ ନାହିଁ। ତ ଏଇଟା କାହିଁକି କୁହାହେଇଛି ନା ମେଚୁରେସନ୍ଟା ନିହାତି ଭାବରେ ଜରୁରୀ, ଆଉ ଏଇ ଯେଉଁ ଏକ୍ଜାମ୍ପଲ୍ଟା ରହିଲା ଏଇଟା ରେଡ଼ିନେସ୍ ପାଇଁ ମଧ୍ୟ ସୁଇଟେବୁଲ, କାହିଁକିନା ପିଲା ଯଦି ଚାଲିବା ପର୍ଯ୍ୟନ୍ତ ରେଡ଼ି ହେଇନାହିଁ ତେବେ ସିଏ ଦୌଡ଼ିବ କେମିତି, ଯଦି ସିଏ ପଢ଼ିବା ପର୍ଯ୍ୟନ୍ତ ରେଡ଼ି ହେଇନାହିଁ ତେବେ ସିଏ କଥା କହିବ କେମିତି। ତ ସେ ସେମ୍ ଜିନିଷ ରହୁଛି, ଦୁଇଟା ସାରା ସହିତ ଏଇଟା ଲିଙ୍କ୍ କରୁଛି, ମେଚୁରେସନ୍ ସହିତ ମଧ୍ୟ ଆଉ ରେଡ଼ିନେସ୍ ସହିତ ମଧ୍ୟ। ଭାବୁଛି ତୁମେ ବୁଝିପାରୁଥିବ ଏକ୍ଜାମ୍ପଲ୍ରୁ, ଯଦି ତଥାପି ତୁମର କିଛି ଡିଫିକଲ୍ଟି ରହୁଛି ତେବେ ମୋତେ କମେଣ୍ଟ ସେକ୍ସନ୍ରେ ଜଣେଇବ, ଆମେ ଆଉ ଥରେ ଏଇ କ୍ଲାସ୍ଟାକୁ କରିନେବା। ନହେଲେ ଯଦି PDF ତୁମର ଦରକାର ହେଉଛି ତେବେ ଟେଲିଗ୍ରାମ୍ ଚ୍ୟାନେଲ୍ ସହିତ ଯୋଡ଼ି ହେବ, PDF ସହିତ ପଢ଼ିବ, PDFକୁ ବି ତା ସହିତ ଭିଡ଼ିଓକୁ ବି ଦେଖିନେବ। ତ ସେମିତି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଏଥିରେ ନାହିଁ, କେବଳ ଟିକେ ଆଇଡ଼ିଆ ଖଟିବା କଥା କ'ଣ ହେଇଥିବ ଜିନିଷଟି। ତାପରେ ଦେଖ ଫ୍ୟାକ୍ଟର୍ସ କ'ଣ କ'ଣ ରହିଛି ମେଚୁରେସନ୍ର, ତ ଏକ୍ସପେରିଏନ୍ସ, ହୋମ୍ ଆଣ୍ଡ କମ୍ୟୁନିଟି ବ୍ୟାକ୍ଗ୍ରାଉଣ୍ଡ, ଇଣ୍ଟେଲିଜେନ୍ସ, ଫିଜିକାଲ୍ ହେଲ୍ଥ, ମେଣ୍ଟାଲ୍ ହେଲ୍ଥ। ତ ପିଲାର ଏକ୍ସପେରିଏନ୍ସଟା ମଧ୍ୟ ତାର ମେଚୁରିଟି ଉପରେ ଡିପେଣ୍ଡ କରେ, ଲର୍ଣ୍ଣିଂ ଉପରେ ଡିପେଣ୍ଡ କରେ, ଯେଉଁ ପରିବେଶରେ ସେ ରହୁଛି, ଯେଉଁ ଘରେ ରହୁଛି, ଯେଉଁ ସାଙ୍ଗସାଥିମାନଙ୍କ ସହିତ ରହୁଛି, କମ୍ୟୁନିଟି ତାର କେମିତି ହେଇଛି, ସେଇଟା ମଧ୍ୟ ଇମ୍ପାକ୍ଟ ପକାଏ ତାର ଲର୍ଣ୍ଣିଂରେ। ଇଣ୍ଟେଲିଜେନ୍ସ, ଇଣ୍ଟେଲିଜେନ୍ସଟା ମଧ୍ୟ କେତେ ମାତ୍ରାରେ ତାର ବୌଦ୍ଧିକ କ୍ଷମତା ଅଛି ସେଇଟା ମଧ୍ୟ ପ୍ରଭାବ ପକାଏ। ଫିଜିକାଲ୍ ହେଲ୍ଥ, ମେଣ୍ଟାଲ୍ ହେଲ୍ଥ ଏସବୁ ତ ନିହାତି ଭାବରେ ଇମ୍ପାକ୍ଟ ପକାଇଥାଏ ପିଲାର ମେଚୁରେସନ୍ ଉପରେ। ଏସବୁ ଯେଉଁ ଫ୍ୟାକ୍ଟର ରହିଛି ପିଲାକୁ ମେଚ୍ୟୁର କରିବାରେ ଏସବୁ ଜିନିଷ ହେଲ୍ପ କରିଥାଏ, ଯେତେ ସିଏ ଏକ୍ସପିରିଏନ୍ସ ଗେନ୍ କରିବ ସେତେ ପିଲା ମେଚ୍ୟୁର ହେଇକି ଯିବ, ତାର ଘର ପରିବେଶ, କମ୍ୟୁନିଟି, ବ୍ୟାକ୍ଗ୍ରାଉଣ୍ଡ ଯେମିତି ଥିବ ସେ ଅନୁସାରେ ସିଏ ମେଚ୍ୟୁର ହେଇକି ଯିବ। ତ ଏଇସବୁ ଜିନିଷ ନିହାତି ଭାବରେ ମେଚୁରେସନ୍ ଆଉ ଲର୍ଣ୍ଣିଂ ଉପରେ ଇମ୍ପାକ୍ଟ ପକାଇଥାଏ। ମୋଟିଭେସନ୍ ଆଣ୍ଡ ଲର୍ଣ୍ଣିଂ ଦେଖିବା, ଯେତେ ଆମେ ପିଲାକୁ ମୋଟିଭେଟେଡ୍ କରିବା ଲର୍ଣ୍ଣିଂଟା ସେତେ ଇଫେକ୍ଟିଭ୍ ହେଇପାରିବ। ଦ ସକ୍ସେସ୍ ଅଫ୍ ଲର୍ଣ୍ଣିଂ ଡିପେଣ୍ଡସ୍ ଅପନ୍ ହ୍ୱେଦର ଅର୍ ନଟ୍ ଦ ଲର୍ଣ୍ଣର୍ସ ଆର୍ ମୋଟିଭେଟେଡ୍। ଯଦି ପିଲା ମୋଟିଭେଟେଡ୍ ଥିବେ ତ ଲର୍ଣ୍ଣିଂଟା ଇଜିଲି ହେଇପାରିବ। ମୋଟିଭେସନ୍ ଡ୍ରାଇଭ୍ସ ଲର୍ଣ୍ଣର୍ସ ଇନ୍ ରିଚିଂ ଲର୍ଣ୍ଣିଂ ଗୋଲ୍। ତ ମୋଟିଭେସନ୍ଟା କ'ଣ କରେ ନା ପିଲାକୁ ଲର୍ଣ୍ଣିଂ ଗୋଲ୍ ଏଚିଭ୍ କରିବା ଦିଗରେ ନେଇଯାଇଥାଏ। ଯେତେ ପିଲା ଯଦି ଗୋଟେ ପିଲା ଭାବୁଛି ମୋ ଦ୍ୱାରା ଏଇ କାମଟା ହେଇପାରିବ ନାହିଁ, ମୁଁ ଏଇ କାମଟା କରିପାରିବି ନାହିଁ, ତାକୁ ଯଦି ତୁମେ ଇନସ୍ପାୟାର କରିବ, ତାକୁ ଯଦି ସବୁବେଳେ ମୋଟିଭେଟେଡ୍ କରିବ, ତେବେ ସେ ଜିନିଷଟା ଇଜିଲି ସେ ପିଲା କରିଦେବ। ଦ ମୋଟିଭେଟେଡ୍ ଷ୍ଟୁଡେଣ୍ଟସ୍ ହେଜ୍ ଦ ଇନର୍ ଷ୍ଟ୍ରେଙ୍ଗଥ୍ ଟୁ ଲର୍ଣ୍ଣ। ଯେଉଁ ପିଲା ମୋଟିଭେଟେଡ୍ ଥାନ୍ତି, ଯେଉଁ ପିଲାକୁ ମୋଟିଭେଟେଡ୍ କରାଯାଇଥାଏ, ତାଙ୍କ ଭିତରେ ଗୋଟେ ଇନର୍ କେପାବିଲିଟି ଥାଏ, ଗୋଟେ ଇନର୍ ଷ୍ଟ୍ରେଙ୍ଗଥ୍ ଥାଏ, ଯେଉଁଟାକି ତାଙ୍କୁ ସବୁ ଜିନିଷରେ ଜିତିବା ପାଇଁ ସାହାଯ୍ୟ କରିଥାଏ। ଟୁ ଡିସ୍କଭର୍ ଆଣ୍ଡ କ୍ୟାପିଟାଲାଇଜ୍ଡ ଅନ୍ କେପାବିଲିଟି ଟୁ ଇମ୍ପ୍ରୁଭ୍ ଏକାଡେମିକ୍ ପରଫର୍ମାନ୍ସ। ତ ପିଲା ଭିତରେ ଯେଉଁ ଷ୍ଟ୍ରେଙ୍ଗଥ୍ ଆଉ ୱିକ୍ନେସ୍ ରହିଛି ତାକୁ ଟିଚର୍ ପ୍ରଥମେ ଦେଖିବା ଦରକାର, ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍କୁ ମାର୍କ କରିବା ଦରକାର, ସେଇ ଅନୁସାରେ ପିଲାକୁ ମୋଟିଭେଟ୍ କରେଇବା, ଆଉ ତାର ଗୋଲ୍କୁ ସେ କେମିତି ଏଚିଭ୍ କରିପାରିବ ସେଇ ଦିଗକୁ ନେଇଯିବା, ଯାହାକି ମୋଟିଭେସନ୍ଟା ନିହାତି ଭାବରେ ଜରୁରୀ। ଯେଉଁ ପିଲା
ନିଜେ ପଢ଼ିକି କିଛି ଜିନିଷ ଶିଖିପାରୁ ନଥିବ, ବାରମ୍ବାର ଫେଲିଅର ହଉଥିବ, ତାକୁ ଦେଖିବ ତୁମେ ମୋଟିଭେଟ୍ କରିବ, ତୋ ଦ୍ୱାରା ଏ ଜିନିଷଟା ହେଇପାରିବ, କାହିଁକି ହେଇପାରିବନି, ତୁ ବି ତା ଭଳିଆ ସମାନ ହେଇପାରିବୁ, ତୁ ବି ଯାଇକି ଷ୍ଟେଜରେ ସ୍ପିଚ୍ ଦେଇପାରିବୁ, ଏସବୁ ଜିନିଷ ଯଦି କହିବ ଦେଖିବ ସେ ଅଟୋମେଟିକାଲି ଯାଇକି ସ୍ପିଚ୍ ବି ଦେବ, ଫାର୍ଷ୍ଟ ପ୍ରାଇଜ୍ ବି ନେଇକି ଆସିବ। ତ ମୋଟିଭେସନଟା ନିହାତି ଭାବରେ ଜରୁରୀ, ମୋଟିଭେସନ ଏନହାନ୍ସ କଗ୍ନିଟିଭ୍ ପ୍ରୋସେସ୍, ମୋଟିଭେସନଟା କଗ୍ନିଟିଭ୍ ପ୍ରୋସେସ୍କୁ ବଢ଼େଇଥାଏ। ଦେଖ ମୋଟିଭେସନ ଆଉ ଲର୍ଣ୍ଣିଂର ଗୋଟେ ଡାଇଗ୍ରାମ୍ ରଖିଛି, ତ ପିଲାକୁ କେମିତି ମୋଟିଭେଟ୍ କରିହେବ ନା, ଟିଚରଙ୍କ ସପୋର୍ଟ ଦ୍ୱାରା, ପିଅର୍ସ କଲଚରରେ ସ୍କୁଲର ଇଫେକ୍ଟ ଯେଉଁ ଇଫର୍ଟ ରହିଛି ପିଲା ସେଇ ଅନୁସାରେ ମୋଟିଭେଟ୍ ହେବେ, ଘରେ ବାପା ମାଆଙ୍କର ଇଫର୍ଟ, କରିକୁଲମ ତାଙ୍କର କ'ଣ ରହିଛି ସେ ଅନୁସାରେ ସେମାନେ ମୋଟିଭେଟେଡ଼ ହେବେ। ତା ସହିତ ଗୋଟେ ଗୋଲ୍ ଯଦି ଆମେ ସେଟ୍ କରିବା, ସେ ଦିଗକୁ ତାଙ୍କୁ ନେବା ପାଇଁ ସବୁବେଳେ ଚେଷ୍ଟା କରିବା ଯେ ଏଇ ଗୋଲ୍ଟାକୁ ଏଚିଭ୍ କରିବା ପାଇଁ ହେଲେ କ'ଣ କ'ଣ କରିବା ଦରକାର, କେଉଁ ୱେରେ ଯିବା ଦରକାର, ଏସବୁ ଜିନିଷ କହିକି ପିଲାକୁ ଆମେ ମୋଟିଭେଟ୍ କରାଇବା। ଏଇ ପ୍ରକାର ଯଦି ପିଲାକୁ ଆମେ ମୋଟିଭେଟ୍ କରାଇବା, ତା ଭିତରେ କ'ଣ ଆସିବ ନା, ସେଲ୍ଫ ଇଷ୍ଟିମ୍ ଆସିବ, ସେଲ୍ଫ ରିଲାଏବିଲିଟି ଆସିବ, ଫୋକସ୍ ଅନ୍ ପାୱାର, ସେ ପାୱାର ତାର ନିଜର ପାୱାର କିଛି ଅଛି ବୋଲି, ଷ୍ଟ୍ରେଙ୍ଗଥ ଅଛି ବୋଲି ସେ ଜାଣିପାରିବ। ତ ନିଜକୁ ନିଜେ ସେ ବୁଝିବ, ଗୋଲ୍ ଓରିଏଣ୍ଟେଡ଼, ଯେଉଁ ଆମେ ଗୋଲ୍ଟା ସେଟ୍ କଲୁ ସେଇ ଓରିଏଣ୍ଟେଡ଼ ସେ ହେବ, କେମିତି ସେ ଦିଗରେ ଯାଇକି ସେଇ ଗୋଲ୍ଟାକୁ ସେ ଏଚିଭ୍ କରିପାରିବ, ନିଜର ଇଫର୍ଟ ଦେଇପାରିବ, ଇଣ୍ଟରେଷ୍ଟ ରହିବ ପିଲାର, ତ ଏଇସବୁ ଜିନିଷ ହବ ଯଦି ତାକୁ ଆମେ ମୋଟିଭେଟ୍ କରାଇବା। ମୋଟିଭେଟ୍ କେମିତି ହେବେ ପିଲା ନା, ଏଇ ପ୍ରକାର ମୋଟିଭେଟ୍ ହେବେ, ମାନେ ପ୍ୟାରେଣ୍ଟସଙ୍କ ଠାରୁ, ଟିଚରଙ୍କ ଠାରୁ, ତାର ପିଓର କଲଚର ଠାରୁ, ସୋସାଇଟିରୁ ପିଲା ମୋଟିଭେଟେଡ଼ ହେବେ। ତାପରେ ହେଇସାରିଲା ପରେ ଏଇସବୁ ଜିନିଷ ତା ଭିତରେ ଡେଭଲପ୍ କରିବ, ଯାହାଫଳରେ କି ଲର୍ଣ୍ଣିଂଟା ଭଲ ଭାବରେ ହେଇପାରିବ। ତ ଭଲ ଭାବରେ ଟିକେ ଆକୁ ଦେଖିନେବ, ଏମିତି କିଛି ଡିଫିକଲ୍ଟ ଜିନିଷ ନାହିଁ, ନିଜେ ପଢ଼ିଲେ ମଧ୍ୟ ବୁଝିପାରିବ। ତାପରେ ଦେଖିବା ଲର୍ଣ୍ଣିଂ ଆଣ୍ଡ ଟାସ୍କ, ଲର୍ଣ୍ଣିଂ ଆଣ୍ଡ ଟାସ୍କ କ'ଣ ଦେଖିବା, ତ ତୁମେ ସମସ୍ତେ ଜାଣିଛ ଟାସ୍କ କ'ଣ, ଯେମିତିକି ସ୍କୁଲରେ କିଛି ଯଦି ତୁମେ ଶିଖୁଛ ତୁମକୁ ହୋମ୍ ଟାସ୍କ ଦିଆଯାଉଛି, ତ ସେଇଟା କ'ଣ ନା, ସ୍କୁଲରେ ତୁମେ କ'ଣ ଶିଖିଲ, ଆଜି ଯେତିକି ପଢ଼ାଗଲା ତୁମେ କ'ଣ ଶିଖିଲ, ସେଇଟା ହେଉଛି ଟାସ୍କ। ତ ସେଇ ଜିନିଷ ହିଁ ଲେଖା ହେଇଥିବ, ଲର୍ଣ୍ଣିଂ ଟାସ୍କ ଆର୍ ୱାନ୍ ହ୍ୱେୟାର୍ ଦ ଷ୍ଟୁଡେଣ୍ଟ ଇଜ୍ ଏବୁଲ୍ ଟୁ ଟେକ୍ ହ୍ୱାଟ୍ ଦେ ହେଭ୍ ଲର୍ଣ୍ଣ ଫ୍ରମ୍ ଏନ୍ଗେଜିଂ ୱିଥ୍ ଦ ଆକ୍ଟିଭିଟି ଆଣ୍ଡ ୟୁଜ୍ ଇଟ୍ ଇନ୍ ଏନାଦର୍ କଣ୍ଟେକ୍ସଟ୍ ଆଣ୍ଡ ଏନାଦର୍ ପର୍ପଜ୍। ତ କୌଣସି ଗୋଟେ ଆକ୍ଟିଭିଟିରେ ପିଲା କେତେ କ'ଣ ଶିଖିଲା ଆଉ ସେଇଟାକୁ ଅଲଗା ଗୋଟେ ପର୍ପଜ୍ରେ ସେ କେମିତି ବ୍ୟବହାର କରୁଛି, ଅଲଗା ଗୋଟେ କାମ କରିବା ପାଇଁ କେମିତି ସେ ବ୍ୟବହାର କରୁଛି, ଯେଉଁ ଜିନିଷକୁ ସେ ଶିଖିଛି ସେଇ ଜିନିଷ ମାପିବା ବା ସେଇ ଜିନିଷକୁ ଇଭାଲୁଏଟ୍ କରିବା ହେଉଛି ଟାସ୍କର କାମ। ଟାସ୍କ ଦେଲେ ଆମେ ସେଇ ଜିନିଷକୁ ଜାଣିପାରିବା ଯେ ପିଲା କେତେ କ'ଣ ଶିଖିଛି, କେମିତି ତାକୁ ୟୁଜ୍ କରିପାରୁଛି, ବୁଝିହେଲା। ତ ଦେଖ ଟାସ୍କ ବେସ୍ଡ ଲର୍ଣ୍ଣିଂ, ଟାସ୍କ ବେସ୍ଡ ଲର୍ଣ୍ଣିଂ କ'ଣ, ତ ଲର୍ଣ୍ଣିଂରେ ଟାସ୍କଟା ନିହାତି ଭାବରେ ଜରୁରୀ। ଯଦି ଆମେ ଟାସ୍କ ପିଲାକୁ ନ ଦେବା ତେବେ କେମିତି ଜାଣିବା ସେ କେତେ ମାତ୍ରାରେ ଏଚିଭ୍ କରିଛି ଜିନିଷକୁ, ତ ପିଲାକୁ ପ୍ରଥମେ ଆମେ ଅବଜର୍ଭ କରିବା ସେ କେତେ ଷ୍ଟାଣ୍ଡାର୍ଡ଼ରେ ଅଛି, କେତେ କ'ଣ ତାର ଡେଭଲପମେଣ୍ଟ ହେଇଛି, ତ ତାକୁ ଆମେ ଜାଣିସାରିଲା ପରେ ତାକୁ ଏନଗେଜ୍ କରିବା କୌଣସି ଗୋଟେ କାମରେ। ତ ଆମେ ପ୍ଲାନ୍ କରିବା କୌଣସି ଆକ୍ଟିଭିଟି ପାଇଁ, କୌଣସି ଯଦି ଆମେ ଟିଚର୍ କ୍ଲାସ୍ ନେଉଛନ୍ତି ତେବେ ସେ ପ୍ଲାନ୍ କରିବେ କେମିତି କ'ଣ କ୍ଲାସ୍ ନେବେ, ତାପରେ ତାକୁ ପ୍ରେଜେଣ୍ଟ କରିବେ ପିଲାଙ୍କ ସାମ୍ନାରେ, ତା ପୂର୍ବରୁ କିନ୍ତୁ ପିଲାର ଷ୍ଟାଣ୍ଡାର୍ଡ଼ଟାକୁ ସେ ଜାଣିଦେଇଥିବେ, ପିଲାକୁ ଟାସ୍କ ଦେବା ପୂର୍ବରୁ ପିଲାର ଷ୍ଟାଣ୍ଡାର୍ଡ଼କୁ ଜାଣିସାରିଥିବେ, ସେଇ ଅନୁସାରେ ସେ ପ୍ଲାନ୍ କରିବେ, ପ୍ଲାନ୍ କରିସାରିଲା ପରେ ପ୍ରେଜେଣ୍ଟେସନ୍ ଦେବେ, ପ୍ରେଜେଣ୍ଟେସନ୍ ଦେଇସାରିଲା ପରେ ସେ ଟାସ୍କ ଦେବେ ପିଲାକୁ କେତେ କ'ଣ ପ୍ରେଜେଣ୍ଟେସନ୍ରୁ ଶିଖିଲେ, ତ ପିଲା ଯେତେବେଳେ ଟାସ୍କ କରିବ ଟାସ୍କ କରିସାରିଲା ପରେ ସେ ଏକ୍ୟୁରେସିକୁ ରିଭ୍ୟୁ କରିବେ, କେତେ ମାତ୍ରାରେ ପିଲା ଶିଖିଛି, କେତେ ଏକ୍ୟୁରେଟ୍ଲି ସେ କାମଟିକୁ ନେକ୍ସଟ ଘରେ କିମ୍ବା ଆଉ କୌଣସି ଜାଗାରେ ନେକ୍ସଟ ସେ ୟୁଟିଲାଇଜ୍ କରିପାରିଛି, କେତେ ଏକ୍ୟୁରେଟ୍ଲି ସେ ଜିନିଷଟାକୁ ଶିଖିପାରିଛି, ବୁଝିହେଲା। ତ ଏଇଟା ହେଉଛି ଟାସ୍କ ବେସ୍ଡ ଲର୍ଣ୍ଣିଂ। ଦେନ୍ ଦେଖିବା ଲର୍ଣ୍ଣିଂ ମେଥଡ୍ସ, ଲର୍ଣ୍ଣିଂ ମେଥଡ୍ସ ତ ବହୁତ ପ୍ରକାର ରହିଛି, ତୁମେ ଜାଣିଛ, ମୁଁ ଏଇଟା ଆଉ ଥିଓରି ଆକାରରେ କିଛି ଲେଖିଲି ନାହିଁ, ଯେହେତୁ ଡାଇଗ୍ରାମ ଆକାରରେ କଲେ ତୁମର ବେଶୀ ମନେ ରହିବ, ତ ଦେଖିନିଅ ଡାଇଗ୍ରାମଟା କ'ଣ, ବହୁତ ପ୍ରକାର ଲର୍ଣ୍ଣିଂ ରହିଛି। ଦେଖ ମେଥଡ୍ସ ଅଫ୍ ଲର୍ଣ୍ଣିଂ, ତ ବୁକ୍ ଆଣ୍ଡ ଟ୍ୟୁଟୋରିଆଲ, ବହି ପଢ଼ିକି କୌଣସି ଟ୍ୟୁସନ୍ ଯାଇକି କିମ୍ବା କୋଚିଂ ସେଣ୍ଟର ଯାଇକି ପିଲା ପଢ଼ିପାରିବେ, ଏଇ ୱେରେ ମଧ୍ୟ ପିଲାଙ୍କର ଲର୍ଣ୍ଣିଂଟା ହେଇପାରିବ, ସେଲ୍ଫ ଷ୍ଟଡି ମଧ୍ୟ ପିଲା କରିପାରିବେ, ପିଅର୍ମାନଙ୍କ ସହିତ, ସାଙ୍ଗସାଥିମାନଙ୍କ ସହିତ ମିଶିକି, ଯେଉଁଟାକି କୋଲାବୋରେଟିଭ୍ ୱାର୍କ, ଗ୍ରୁପ୍ ୱାର୍କ, ଏସବୁ ଜିନିଷ ସେମାନେ କରିକି ଶିଖିପାରିବେ, ଟ୍ରାଏଲ୍ ଏରର୍ ମେଥଡ଼ରେ ପିଲା ଶିଖିପାରିବେ, ବାରମ୍ବାର ଗୋଟେ ଜିନିଷକୁ ନିଜେ ଟ୍ରାଏ କରିବେ, ଭୁଲ କରିବେ, ପୁଣି ସେ ଭୁଲରୁ କିଛି ଶିଖିବେ, ଟ୍ରାଏଲ୍ ଏରର୍ ମେଥଡ଼ରେ ପିଲା ଶିଖିପାରିବେ, ଲର୍ଣ୍ଣିଂ ବାଇ ଇମିଟେସନ୍, କାହାକୁ ଅନୁକରଣ କରିକି ମଧ୍ୟ ପିଲା ଶିଖିପାରିବେ, ଲର୍ଣ୍ଣିଂ ବାଇ ଡୁଇଂ ବି ମଧ୍ୟ ଏଥିରେ ହେଇପାରିବ, ଟ୍ରାନ୍ସଫର୍ ଅଫ୍ ଟ୍ରେନିଂ, ଟ୍ରେନିଂ ଯେଉଁ ପିଲାକୁ ଦିଆଯାଉଛି ସେଇଥିରୁ ମଧ୍ୟ ପିଲା ଲର୍ଣ୍ଣିଂଟା କରିପାରିବେ, ଲର୍ଣ୍ଣିଂ ସେଠି ଟ୍ରାନ୍ସଫର୍ ହେଇଥାଏ। ତ ତାପରେ ଦେଖ ଇଣ୍ଟରନେଟ୍ ସର୍ଚ୍ଚ, ଆଜିକାଲି ଇଣ୍ଟରନେଟ୍ ସିଷ୍ଟମ୍ ସବୁ ଜିନିଷ ହେଲାଣି, ତ ଇଣ୍ଟରନେଟ୍ରେ ପିଲା ସବୁ ଜିନିଷ ପାଇଯାଉଛନ୍ତି, ତ ଏଇଟା ଗୋଟେ ମଧ୍ୟ ମେଥଡ୍ ରହିବ ଲର୍ଣ୍ଣିଂର। ତ ଦେଖ ଏଠି ଗୋଟେ ମୁଁ ଲର୍ଣ୍ଣିଂ ମେଥଡ଼ର ଗ୍ରାଫ୍ ରଖିଛି ବା ପିରାମିଡ଼୍ଟା ରଖିଛି, ତ ଏଇଟା କ'ଣ ନା, କେଉଁ ୱେରେ ବା କେଉଁ ମେଥଡ଼ରେ ପିଲାର ଲର୍ଣ୍ଣିଂ କେତେ ହେଇଥାଏ, ତ ସେଇଟା ରିପ୍ରେଜେଣ୍ଟ କରୁଛି, ତ ଦେଖିନେବା ଟିକେ। ଲେକ୍ଚର ମେଥଡ଼, ଲେକ୍ଚର ମେଥଡ଼ରେ ପିଲା ସବୁଠାରୁ କମ୍ ଲର୍ଣ୍ଣ କରେ,
କିଛି ସେ ବେଶୀ ରିସିଭ୍ କରିପାରେ ନାହିଁ, କାହିଁକିନା ଏଥିରେ କେବଳ ଟିଚର୍ କୁହନ୍ତି, ପିଲା ଲିସନର୍ ହେଇକି ଶୁଣିଥାନ୍ତି। ତ ଏଥିରେ ମାତ୍ର 5% ପିଲା ଶିଖିଥାଏ ରିଡିଂ। ଯଦି ସେ ନିଜେ କିଛି ପଢ଼ୁଛି ତେବେ 10%, କାହିଁକିନା ତା ଡାଉଟ୍ କ୍ଲିୟର୍ ହେବାର ଚାନ୍ସେସ୍ ବହୁତ କମ୍ ଥାଏ। ତାପରେ ଅଡ଼ିଓ ଭିଜୁଆଲ୍ ଦେଖୁଛି ଆଉ ଶୁଣୁଛି, ଯେମିତିକି କମ୍ପ୍ୟୁଟର ହେଇପାରିବ, କିଛି ପ୍ରୋଜେକ୍ଟର ହେଇପାରିବ, ଟିଭି ହେଇପାରିବ, ତ ସେଥିରେ ପିଲା 20% ଶିଖିଥାଏ। ଡେମନଷ୍ଟ୍ରେସନ୍ କିଛି ଯଦି ତୁମକୁ ଦେଖେଇକି ପ୍ରାକ୍ଟିକାଲ୍ ଜିନିଷ ପଢ଼ା ଯାଉଛି ସେଥିରେ ପିଲା 30% ଶିଖିଥାଏ। ଡିସ୍କସନ୍ ଇନ୍ ଗ୍ରୁପ୍, ଗ୍ରୁପ୍ରେ ମିଶିକି ଯଦି ପିଲା କୋଲାବୋରେଟିଭ୍ ୱାର୍କ କରୁଛି ବା ଡିସ୍କସନ୍ ମାଧ୍ୟମରେ କିଛି ପଢ଼ୁଛି ସେଥିରେ 50% ଶିଖିଥାଏ। ପ୍ରାକ୍ଟିସ୍ ବାଇ ଡୁଇଙ୍ଗ, ନିଜେ ଇନଭଲ୍ଭ ରହିକି ପ୍ରାକ୍ଟିସ୍ କରୁଛି ବା ଲର୍ଣ୍ଣିଂ ବାଇ ଡୁଇଙ୍ଗ ଆମେ ତାକୁ କହିପାରିବା, ନିଜେ ସେଥିରେ ଇନଭଲ୍ଭ ରହୁଛି, ତେବେ ସେଥିରେ ସେ 75% ଶିଖିଥାଏ। ଟିଚ୍ ଅଦର୍ସ, ଯେତେବେଳେ ସେ ନିଜେ ଟିଚର୍ ହିସାବରେ ଜଣକୁ ପଢ଼ଉଛି, ଯେମିତିକି ତୁମେ ଦେଖିଥିବ ଗୋଟେ ଗୋଟେ ଟପିକ୍ ଦିଆଯାଏ ପିଲାଙ୍କୁ, ସେଥିରେ ସେମାନେ ପ୍ରିପେୟାର ହେଇକି ଆସିକି କ୍ଲାସ୍ରେ ପଢ଼େଇବେ, ତ ସେଥିରେ କ'ଣ ହବ ନା ପିଲା ବହୁତ ଭଲ ଭାବରେ ପ୍ରିପେୟାର ହେଇଥାନ୍ତି। ଯେହେତୁ ନିଜେ ଅନ୍ୟକୁ ବୁଝାଉଥାନ୍ତି, ନିଜେ ଟିଚିଂ ଡେଲିଭର କରୁଥାନ୍ତି, ତ ପିଲାର ଫଣ୍ଡାମେଣ୍ଟାଲ ଜିନିଷଟା ପୁରାପୁରି ଭାବରେ କ୍ଲିୟର ହେଇଯାଇଥାଏ। ସେ ନିଜକୁ ଟିଚର ଭାବେ ପିଲା କେମିତି ବୁଝିବେ ତା କଥାଟାକୁ, ସେ ସେଥିରେ ଏମ୍ଫାସିସ୍ ଦେଇଥାଏ। ତ ଟିଚ୍ ଅଦର୍ସ, ତ ସେଥିରେ ସିଏ 90% ଶିଖିଥାଏ। ବୁଝିଲା, ଏସବୁ ମେଥଡ୍ ରହିଛି ଲର୍ଣ୍ଣିଂର। ଏଠି ତୁମେ ଆହୁରି ସବୁ ଜିନିଷ ଏଇ ଯେଉଁ ରହିଲା ଏଥିରେ ତୁମେ ଇନଭଲ୍ଭ କରିପାରିବ। ଯଦି କିଛି ଡିଫିକଲ୍ଟି ଏଥିରେ ରହୁଛି ତେବେ ମୋତେ ଜଣେଇବ। ଭାବୁଛି ସେମିତି କିଛି ଡିଫିକଲ୍ଟି ନଥିବ, କାହିଁକିନା ସବୁ ଜିନିଷ ତୁମେ ଜାଣିଥିବା ଭିତରେ ଅଛି ଏଇଠି, କେବଳ ଟିକେ ଖାଲି ଆଇଡ଼ିଆ ଲଗେଇବା ଦରକାର। ତ ରେଡ଼ିନେସ୍ କ'ଣ ଜାଣିଲ, ମେଚ୍ୟୁରିଟି, ମୋଟିଭେସନ୍ କେମିତି ଲର୍ଣ୍ଣିଂ ଉପରେ ଇମ୍ପାକ୍ଟ ପକାଉଛି ସେସବୁ ଜିନିଷ ଜାଣିଲ, ଫ୍ୟାକ୍ଟର ମଧ୍ୟ ଜାଣିଲ। ତ ଭାବୁଛି ଭିଡ଼ିଓ ଭଲ ଲାଗିଥିବ, ଯଦି ଭଲ ଲାଗିଥାଏ ତେବେ ଲାଇକ୍ କମେଣ୍ଟ ସେୟାର ନିହାତି ଭାବରେ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଫଳରେ କି ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖକୁ ଇଜିଲି ପହଞ୍ଚିଯିବ। ଥ୍ୟାଙ୍କ ୟୁ।